माँ को सम्मान नुह आज्ञा माँ को असम्मान पूरा माँ को असम्मान भौणी जी तांको स्वामी को हरेले से कष्ट परिवार को परिवार सहित अच्छा ता सहित डेली डेली रात सोई पारु धमक चमक पूरा मानते खंडा तरुआल पूरा बंधुक फंदुक नहीं आसिक धमक चमक दौरान ଘରୁ ବାହାରି ଯିବ ଅସଳା ଧୋବା ବାହାର ଘରୁ ନହେଲେ ଆଜ୍ଞା ପୁରା ଏଠି ନୁହଁ ଘର ବାଉଣ୍ଡରୀ ଭିତରକୁ ପଶି ଆସୁଛନ୍ତି ଏତେ ସାହସ ଆଜ୍ଞା ଆପଣମାନେ କେବେ ଯାଇକି ବିଧାୟକଙ୍କୁ ଭେଟିଛନ୍ତି ବିଧାୟକ କେବେ ଏଇ ଅଞ୍ଚଳକୁ ଆସୁଛନ୍ତି ବିଧାୟକ ସାର ଆମେ ଦର୍ଶନ ପାଇନୁ ଏ ଯାଏ ଆମ ମର୍ଡର ଦିନଠୁ ବିଧାୟକର ଆମେ ଦର୍ଶନ ପାଇନୁ କୁହାଯାଏ ମାନେ ମୃତ୍ୟୁ ପରେ ଆଉ ଦଳ ଫଳ ନଥାଏ ସେତେବେଳେ ଜଣେ ଲୋକ ସେ ନିର୍ବାଚିତ ପ୍ରତିନିଧି ସିଏ ବଦ୍ରି ପାତ୍ର ନିଜେ ତାଙ୍କ ପୁଅ କେବେ ଆସିଛନ୍ତି ଏ ପରିବାରକୁ ଭେଟିବା ପାଇଁ ନା ସାର୍ ଟୋଟାଲ୍ ଆସିନାହାନ୍ତି ବରଂ ଅନ୍ୟ ସବୁ ଦଳର ଲୋକ ଆସିକି ଏଠି ପହଞ୍ଚିଛନ୍ତି ସବୁ ନେତୃବୃନ୍ଦ ହୋଇଛନ୍ତି ଏଠି ବିଧାୟକର ଲୋକ ଯେହେତୁ ଘଟଣାଟା ଘଟେଇଛନ୍ତି ସେମାନଙ୍କୁ ଲଜ୍ଜିତ ଲାଗିବା କଥା ନିହାତି ସେମାନେ ଯଦି ସାନ୍ତ୍ୱନ ଭଳିଆ ଦେଇକି ବିଧାୟକ ଦେଇଥାନ୍ତେ ଭଲ ହେଇଥାନ୍ତା ତାଇ ବି ସେ କରିନାହାନ୍ତି ଏଠି ମୋଟାମୋଟି ଏବେ ଟୋଟାଲ୍ ଏ ଜାଗାକୁ ଆସିନାହାନ୍ତି ଯେଉଁମାନେ ଥିଲେ ଅକ୍ଷୟ ଘୋଷ ମୋର ଯାହା ମନେ ପଡୁଛି ବୋଧେ ମୁଖ୍ୟ ଆକ୍ୟୁଜ୍ ଥିଲେ ତାଙ୍କ ଫଟୋ ସବୁବେଳେ ବଦ୍ରି ପାତ୍ରଙ୍କ ସାଇଡ୍ରେ ସେ ଛିଡ଼ା ହେଇଥିଲେ ତାଙ୍କ ବଡିଗାର୍ଡ ଭଳିଆ ଆଜ୍ଞା ଆଜ୍ଞା ତାଙ୍କୁ ସେ ପୁରା ଏସ୍କର୍ଟ ଦେଲା ଭଳିଆ ତାକୁ ନେଇକି ପାଖରେ ରଖିଥିଲେ ବା ତାର ତ ଭିଜୁଆଲ୍ ଆପଣମାନେ ସବୁ ପାଇଥିବେ ନ୍ୟୁଜ୍ ବାଲା ପାଇଛନ୍ତି କିନ୍ତୁ ସେ ତାକୁ ତା ପାଖରେ ରଖିକି ସବୁ ଯେଉଁ ଜାଗାକୁ ଯାଏ ତାକୁ ସବୁ ବୁଲାଏ ପୁଲିସ କୋଉ ଭଳିଆ ତଦନ୍ତ କଲା ଯେ ଚାର୍ଜସିଟ୍ ନା କାଟିଦେଲା କି ପ୍ରକାର ତଦନ୍ତ ସାର୍ କଲା ଆମେ କିଛି ଜାଣିନୁ ସେ ବାବଦରେ ନା କାଟିଦେଲେ ନା କିନ୍ତୁ କାଟି ଦିଆଗଲା ଇଏ ଯୋଉ କଥା ଆସୁଛି ମନେଥିବ ଆପଣଙ୍କର ମାହାଙ୍ଗା ଡବଲ ମର୍ଡରରେ ମୁଦାଲା ନମ୍ବର 13 ଥିଲେ ପ୍ରତାପ ଜେନା ଆଉ ଏ ମର୍ଡର କେସ୍ରେ ସୁନନ୍ଦ ମର୍ଡର କେସ୍ରେ ମୁଦାଲା ନମ୍ବର 12 ଥିଲେ ଟୁଟୁ ପାତ୍ର ଏବଂ ସେଠି ଯାହା ହେଲା ଏଠି ବି ଏକ୍ଜାକ୍ଟଲି ସେଇଆ ହେଲା ସେଠି ମାହାଙ୍ଗା ମର୍ଡର କେସ୍ରେ ପ୍ରତାପ ଜେନାଙ୍କ ନାଁ କାଟିଦେଲା ମାହାଙ୍ଗା ପୁଲିସ ଆଉ ଏଠି ମୁଦାଲା ନମ୍ବର 12 ଟୁଟୁ ପାତ୍ରଙ୍କ ନାଁ କାଟିଦେଲା କେନ୍ଦୁଝର ପୁଲିସ ଏଇଥିପାଇଁ ଯେ ଟୁଟୁ ପାତ୍ର ବାହୁବଳୀ ସିଏ ହେଉଛନ୍ତି ବିଧାୟକ ବଦ୍ରି ପାତ୍ରଙ୍କ ପୁଅ ଏବଂ ତାଙ୍କର କେସ୍ ହିଷ୍ଟ୍ରି ଯଦି କହିବି ଆପଣ ସମସ୍ତେ ଜାଣିଥିବେ ଯେ 2018ରୁ କିଭଳି ଭାବେ ସେ ଏଠି ଗୁଣ୍ଡାଗର୍ଦ୍ଦି କରୁଛନ୍ତି କେତେବେଳେ ପୁଲିସ ଅଫିସରଙ୍କ ଉପରେ ଆକ୍ରମଣ କେତେବେଳେ ନେତାଙ୍କ ଉପରେ ଆକ୍ରମଣ କେତେବେଳେ ଦଳିତ ଯୁବକଙ୍କ ଉପରେ ଆକ୍ରମଣ ଏବଂ ନିକଟରେ ମଲ୍ଲି ମର୍ଡର କେସ୍ରେ ବି ତାଙ୍କ ନାଁ ସାମ୍ନାକୁ ଆସୁଥିଲା ଏବଂ ଅଭିଯୋଗ ଆସୁଥିଲା ଇଏ ଗୁଣ୍ଡାରାଜ ବାପ ପୁଅଙ୍କର ଏଠି ରାଜ ଚାଲୁଛି ଏବଂ ପୁଲିସ ନିରବ ଦଷ୍ଟା ସାଜିଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।